समस्त को शुभ सकाळ। आज এই পবিত্র গুরু পূর্ণিমারে মু সমস্তଙ୍କୁ শুভকামনা জଣାଉଛି। গুরু পূর্ণিমা ହେଉଛି ଭାରତୀୟ ସଂସ୍କୃତିର ଏକ ପବିତ୍ର ପର୍ବ। ଏହା ଆଷାଢ଼ ମାସର ପୂର୍ଣ୍ଣିମା ତିଥିରେ ପାଳନ କରାଯାଏ। ଏହି ଦିନ ଗୁରୁ ଶିକ୍ଷକ ଏବଂ ଜୀବନର ଜ୍ଞାନ ଓ ସଠିକ ପଥ ଦେଖାଇଥିବା ସମସ୍ତଙ୍କୁ ଶ୍ରଦ୍ଧା ଓ କୃତଜ୍ଞତା ଜଣାଯାଏ। ଏହାକୁ ବ୍ୟାସ ପୂର୍ଣ୍ଣିମା ମଧ୍ୟ କୁହାଯାଏ, କାରଣ ଏହି ଦିନ ମହର୍ଷି ବେଦବ୍ୟାସଙ୍କର ଜନ୍ମ ଦିବସ ବୋଲି